ଜୟ ଶ୍ରୀରାମ। ଓଡ଼ିଶା ପ୍ରାଇମ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ନିକଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଯୋଧ୍ୟାରେ ଭୂମି ପୂଜନ ହୋଇଛି ପ୍ରଭୁ ଶ୍ରୀରାମଙ୍କର, ମନ୍ଦିର ତିଆରି ହେବ। ହେଲେ ସମସ୍ତ ଭକ୍ତଙ୍କ ମନରେ ଅଛି ଉଦ୍ବେଗ ଏବଂ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି। ଭବ୍ୟ ମନ୍ଦିର ପାଇଁ ଭୂମି ପୂଜନ ସରିଯାଇଛି, 3 ବର୍ଷ ଭିତରେ ସରିବ ମନ୍ଦିରର କାମ। ହେଲେ ସମସ୍ତଙ୍କ ମନରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଓ ଭକ୍ତି ଭରି ରହିଛି ସାରା ଭାରତବାସୀଙ୍କର। ସେଇ ପ୍ରଭୁ ଶ୍ରୀରାମ ସମସ୍ତଙ୍କର ଶୁଭକାମନା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପଥକୁ ସରସ ସୁନ୍ଦର କରନ୍ତୁ। ଏହା ହିଁ ଆମର ପ୍ରାର୍ଥନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ହେଲେ ଆସନ୍ତୁ ପ୍ରଭୁଙ୍କର ଗୀତଟେ ଶୁଣିବା, କେତେ ସୁନ୍ଦର ହେଇଛି ଏହି ଭୂମି ପୂଜନକୁ ନେଇ ସାରା ଭାରତବାସୀଙ୍କ ପାଇଁ ଏହି ସୁନ୍ଦର ଗୀତଟି, ଆସନ୍ତୁ ଶୁଣିବା। ଭଜନ ସହ ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଶ୍ରୀରାମ।